କଡ଼ା କଥା କହିବି। ଯଦି ଆଜି ଲୋକେ ତୁମ ପିଛରେ ତୁମର ଖରାପ କଥା କହୁଛନ୍ତି, ତୁମକୁ ନିନ୍ଦା କରିବା ପାଇଁ ଚକ୍ରାନ୍ତ କରୁଛନ୍ତି, ତେବେ ଦୁଃଖିତ ହେବା ନୁହେଁ। କାରଣ ଦୁନିଆର ନିୟମ ଏହା, ଯେତେବେଳେ ତୁମେ କାହାର ହାତରେ ଆସୁନଥାଅ, ସେମାନେ ତୁମ ବିରୋଧରେ କହିବା ଆରମ୍ଭ କରନ୍ତି। ଯଦି ତୁମେ ମଧ୍ୟ ଏହି ବେଦନାରୁ ଯାଉଛ, ତେବେ ଏହି ଏକ ମିନିଟ୍ ଭିଡ଼ିଓ ତୁମ ପାଇଁ। ଏହାକୁ ସ୍କିପ୍ କରନ୍ତୁ ନାହିଁ। ସମ୍ଭବତଃ ଆଜି ତୁମେ ତୁମର ଉତ୍ତର ପାଇପାରିବ। ସତ୍ୟ ହେଉଛି, ବଦନାମୀ ସେଇ ଲୋକ କରେ ଯାହାର ତୁମ ସହିତ ସମାନ ହେବାର ଯୋଗ୍ୟତା ନାହିଁ। ସେମାନେ ତୁମର ପରିଶ୍ରମକୁ ଛୁଇଁ ପାରନ୍ତି ନାହିଁ, ତୁମର କାବିଲିୟତକୁ ମୁକାବିଲା କରିପାରନ୍ତି ନାହିଁ। ସେଥିପାଇଁ ସେମାନେ ତୁମର ଚରିତ୍ର ଉପରେ କିଚଡ଼ ଛିଟାନ୍ତି। ଯେମାନେ କେବେ ତୁମର ନିଜର ଥିଲେ ଦ ଆଜି ସେମାନେ ତୁମର ଦୋଷ ଖୋଜୁଛନ୍ତି, ଯାହାଦ୍ୱାରା ସେମାନେ ନିଜର ବିଫଳତାକୁ ଲୁଚାଇ ପାରିବେ। ଏହା ସମାଜର ସେଇ କଡ଼ା ସତ୍ୟ, ଲୋକେ ତୁମର ସଫଳତା ଠାରୁ ଅଧିକ ତୁମର ବଦନାମୀରେ ସୁଖ ପାଆନ୍ତି। କିନ୍ତୁ ମନେ ରଖ, ଯେ ତୁମକୁ ବଦନାମ କରି ସୁଖ ପାଉଛି, ସେକୁ ସେଇଠି ଖୁସି ରହିବାକୁ ଦିଅ। ତୁମେ ତୁମର ପଥରେ ଅଟୁଟ ରୁହ। 2 ଦିନ ସିଲିଣ୍ଡର ମିଳିଲା ନାହିଁ। ସାରା ଦେଶ ଅସ୍ତବ୍ୟସ୍ତ ହେଇଗଲା। ସୋସିଆଲ ମିଡିଆରେ ଅଭିଯୋଗ ଆରମ୍ଭ। ରାନ୍ଧଘରେ ନୀରବତା ଛାଇଗଲା। ଆମର ଭୋକ ସହିତ ସହିତ ଧୈର୍ଯ୍ୟ ମଧ୍ୟ ଭାଙ୍ଗିଗଲା। କିନ୍ତୁ ଆମେ କେବେ ପଛକୁ ଦେଖିଛୁ କି? ଆମର ମା ଓ ଆଈ, ସେମାନେ ବର୍ଷ ଧରି ମାଟିର ଚୁଲିରେ ଧୂଆଁ ଭିତରେ ଜୀବନ କାଟିଛନ୍ତି। ତାଙ୍କ ପାଇଁ ଗ୍ୟାସ୍ ଶେଷ ହେବା କେବେ ସମସ୍ୟା ନଥିଲା। ତପତପା ଗରମରେ ଜଳୁଥିବା କାଠର ସାମ୍ନାରେ ବସି ସେହି ଧୂଆଁକୁ ନିଜ ଶ୍ୱାସରେ ନେଇଥିଲେ, କେବଳ ଏହି ପାଇଁ ଦ ଯେ ତାଙ୍କ ପରିବାର ଭୋକେ ନ ଶୋଇ। କଡ଼ା ସତ୍ୟ ହେଉଛି, ଆଜି ଆମେ ସୁବିଧାର ଦାସ ହୋଇପଡ଼ିଛୁ। ଏକ କପ୍ ଚା ବନାଇବାକୁ ମଧ୍ୟ ଆମକୁ ଆଲସ୍ୟ ଲାଗେ। କିନ୍ତୁ ସେଇ ମା ଘଣ୍ଟା ଘଣ୍ଟା ଆଗିରେ ଜଳିଥିଲେ ଏବଂ କଳା ହୋଇଥିବା ବାଟିକୁ ନିଜ ହାତରେ ପୋଖାଇଥିଲେ। ତାଙ୍କ ହାତର ଫାଟ, ଧୂଆଁରେ ଲାଲ ଆଖି ଆଜି ଆମର ମଡର୍ଣ୍ଣ ଜୀବନରେ ହରାଇଗଲା। ଆମେ ଯେତେ ଆଧୁନିକ ହେଉଛୁ, ସେତେ ଆଭାରୀ ହେବାକୁ ଭୁଲୁଛୁ। ଯେ ମା ଆମକୁ ଏତେ କଷ୍ଟରେ ବଢ଼ାଇଲେ, ଆଜି ସେହି ମା ପାଖରେ ବସିବାକୁ ଆମ ପାଖରେ ସମୟ ନାହିଁ। ଏହା କଢ଼ା କିନ୍ତୁ ସତ୍ୟ। ଯଦି ତୁମେ ତୁମ ମାକୁ ସତରେ ଭଲ ପାଉଛ, ତାହେଲେ ଏହି ଭିଡ଼ିଓଟି ସେୟାର କର। ଏହି ତିନି ପ୍ରକାର ଲୋକଙ୍କୁ କେବେ ଘରକୁ ଡାକନ୍ତୁ ନାହିଁ। ପ୍ରଥମ, ଯେଉଁମାନେ ଦୁଃଖରେ ସାଙ୍ଗ ହେବେ ନାହିଁ କିନ୍ତୁ ସୁଖରେ ଆସିବେ। ଦ୍ୱିତୀୟ, ଯେଉଁମାନେ ଆପଣଙ୍କ କଥାକୁ ତୋଡ଼ି ମୋଡ଼ି ଅନ୍ୟମାନଙ୍କ ପାଖରେ କହନ୍ତି। ତୃତୀୟ, ଯେଉଁମାନେ ଆପଣଙ୍କ ଘର ପରିସ୍ଥିତି କିମ୍ବା ଦରିଦ୍ରତାକୁ ହସନ୍ତି। ଏମିତି ଲୋକଙ୍କୁ ଦୂରେ ରଖନ୍ତୁ। ନିଜ ଘରକୁ ଖରାପ ଲୋକଙ୍କୁ ଆଣିବା ନୁହେଁ। ଜୀବନ ଶାନ୍ତିରେ ରହିବ। अगर ये बात दिल को लगी हो ना, तो वीडियो को लाइक जरूर करना, कमेंट में लिखो सत्य कथा और ऐसे ही सच्ची बातें सुनने के लिए चैनल को सब्सक्राइब कर लो। ଅପମାନ କରନ୍ତୁ, କେତେ ମଜାକ ଉଡ଼ାନ୍ତୁ, ବସ୍ ଏହି ତିନି କଥା ମନେ ରଖନ୍ତୁ, କେହି ତୁମର କିଛି ଭଙ୍ଗି ପାରିବ ନାହିଁ। ନମ୍ବର 1, ଅପମାନର ଉତ୍ତର ଶବ୍ଦରେ ନୁହେଁ, ସଫଳତାରେ ଦିଅ। ଯେମାନେ ତୁମକୁ ନିଚା ଦେଖାନ୍ତି, ସେମାନଙ୍କୁ ତୁମର ଉନ୍ନତିରେ ଚୁପ୍ କରିଦିଅ। ମନେ ରଖ, କୁକୁର ଭୁକେ କିନ୍ତୁ ହାତୀ ନିଜ ଚାଲି ବଦଳାଏ ନାହିଁ। ନମ୍ବର 2, ନିଜ ଉପରେ କାମ କରୁଥାଅ, ପ୍ରତିଦିନ ଟିକିଏ ଭଲ ହୁଅ। ଯାହାର ପରିଶ୍ରମ ଶକ୍ତିଶାଳୀ, ତାଙ୍କର ମଜାକ ବହୁଦିନ ଚାଲେ ନାହିଁ। ଆତ୍ମସମ୍ମାନ କେବେ ମଧ୍ୟ ହରାଇବେ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ପରିବାରଠାରୁ ବଡ଼ କୌଣସି ଧନ ନାହିଁ। ମୁଁ ପ୍ରଭୁଙ୍କୁ ପ୍ରଣାମ କରୁଛି। ପିତାଠାରୁ ବଡ଼ କୌଣସି ପରାମର୍ଶଦାତା ନାହିଁ। ମାର ଛାୟାଠାରୁ ବଡ଼ କୌଣସି ଜଗତ ନାହିଁ। ଭାଇଠାରୁ ବଡ଼ କୌଣସି ସହଭାଗୀ ନାହିଁ। ଭଉଣୀଠାରୁ ବଡ଼ କୌଣସି ଶୁଭଚିନ୍ତକ ନାହିଁ। ଘରଣୀଠାରୁ ବଡ଼ କୌଣସି ମିତ୍ର ନାହିଁ ଏବଂ ସେହିପାଇଁ ପରିବାର ବିନା କୌଣସି ଜୀବନ ନାହିଁ। ପରିବାର ଜିନ୍ଦାବାଦ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର ବନ୍ଧୁମାନେ। ଆଜିର ଏହି କଳିଯୁଗରେ ଗୋଟେ କଢ଼ା ସତ୍ୟ ଅଛି, ଯାହା ଶୁଣିଲେ ରୋମ ଛିଡ଼ା ହୋଇଯାଏ। ଲୋକେ ମନ୍ଦିରରେ ପଥରର ମୂର୍ତ୍ତିକୁ ଭୋଗ ଲଗାନ୍ତି, ଘଣ୍ଟା ବାଜାନ୍ତି, କିନ୍ତୁ ଘରେ ବସିଥିବା ନିଜ ଜୀବନ୍ତ ମାକୁ ଗୋଟିଏ ବେଳ ଭୋଜନ ଦେବାକୁ ମଧ୍ୟ କଞ୍ଜୁସି କରନ୍ତି। ଯେଉଁ ମା 9 ମାସ ତୁମକୁ ଗର୍ଭରେ ପାଳିଲା, ରାତି ରାତି ଜାଗି ତୁମ ପାଇଁ ଲୋରି ଗାଇଲା, ଯେଉଁ ବାପା ତୁମ ଆଙ୍ଗୁଠି ଧରି ଚାଲିବା ଶିଖାଇଲେ, ସ୍କୁଲ ଫିସ୍ ପାଇଁ ପସିନା ଝରାଇଲେ, ଆଜି ସେହି ମା ବାପା ତୁମ ପାଇଁ ଭାର ହୋଇଗଲେ। ସକାଳେ ଅଫିସ ଟେନସନ୍, ସନ୍ଧ୍ୟାରେ ପାର୍ଟି ପ୍ରସ୍ତୁତି, ମୋବାଇଲରେ ରିଲ୍ସ ଦେଖି ମାଙ୍କର ଫୋନ୍ କଟି ଦେଉଛ ପରେ କହିବି ବୋଲି। ମା କହିଲେ, "ବେଟା, ରାସନ ଆଣିଦେ।" ତୁମେ କହୁଛ, "ମୁଁ ବହୁତ ବ୍ୟସ୍ତ, କାଲି ଦେଖିବି।" ଏବଂ ଯେତେବେଳେ ସେହି ମା ହସ୍ପିଟାଲରେ ଶ୍ୱାସ ଗଣୁଛନ୍ତି, ସେତେବେଳେ ତୁମେ କହୁଛ, "ପ୍ରପର୍ଟି ମୋ ନାମରେ କରିଦିଅ।" ପୁରୁଣା ସମୟରେ ମା ବାପାଙ୍କୁ ଦେବତା ମନାଯାଉଥିଲା। ଆଜି ଆଜି ସେମାନଙ୍କୁ ଓଲ୍ଡ ଏଜ୍ ହୋମ୍ରେ ଛାଡ଼ି ଆମେ ନିଜକୁ ମଡର୍ଣ୍ଣ କହୁଛୁ। ଯେଉଁ ବାପା ତୁମ ପାଇଁ ସାଇକେଲ ବେଚିଦେଲେ, ଯେଉଁ ମା ତୁମ ପାଇଁ ଖାଇବା ଛାଡ଼ିଦେଲେ, ଆଜି ସେମାନେ ତୁମ ପାଇଁ ଭାର ହେଲେ। ହୃଦୟକୁ ପଚାର, ତୁମେ ଛୋଟ ଥିବା ବେଳେ ମା ବାପା କେବେ ତୁମକୁ ଭାର ବୋଲି ଭାବିଥିଲେ କି? ଯେଉଁମାନେ ଏବେ ମଧ୍ୟ ମା ବାପାଙ୍କୁ ସ୍ୱର୍ଗ ଭାବନ୍ତି, ସେମାନେ ଏହି ଭିଡ଼ିଓକୁ ସେୟାର କରନ୍ତୁ। ଏବେ ମାକୁ ଫୋନ୍ କର, କହ, "ମା, ତୁମେ ଭାର ନୁହଁ, ତୁମେ ମୋର ଜୀବନ।" ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଫଲୋ ସବସ୍କ୍ରାଇବ୍ କରନ୍ତୁ। କେବେ କାହା ପାଇଁ ତଡ଼ପନ୍ତୁ ନାହିଁ। ମୋର ଏହି ତିନିଟି କଥା ଧ୍ୟାନ ସହିତ ଶୁଣନ୍ତୁ। ନମ୍ବର 1, ଯେ ତୁମକୁ ବୁଝେନି, ସେଥିପାଇଁ ନିଜକୁ ପ୍ରମାଣ କରନ୍ତୁ ନାହିଁ, କାରଣ ହୀରା ମଧ୍ୟ ସବୁଙ୍କୁ ପଥର ଲାଗେ। Don't prove yourself. Number 2, ଯେ ତୁମର ମୂଲ୍ୟ ଦେଉନି, ସେକୁ ମନେ ପକାଇବା ମଧ୍ୟ ଅପମାନ। ନିଜ ଇଜ୍ଜତ ନିଜେ ଧରନ୍ତୁ। ନମ୍ବର 3, ଯେ ଚାଲିଗଲା, ସେକୁ ଯିବାକୁ ଦିଅ, କାରଣ ସତ୍ୟ ଲୋକ କେବେ ଛାଡ଼ିଯାଏ ନାହିଁ। ଭଲ ଲାଗିଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ତୁମେ ଜାଣୁଛ କି ଏହି ପୃଥିବୀରେ ସବୁଠାରୁ ଅଧିକ ଜିଉଁଥିବା ଲାଶ କେଉଁଠି ମିଳେ? ଶ୍ମଶାନରେ ନୁହେଁ, ଆମ ଘରେ। ସେହି ବାପା ଯେ କାଲି ପର୍ଯ୍ୟନ୍ତ ଘରର ଢାଳ ଥିଲେ, ଆଜି ଗୋଟିଏ କୋଣରେ ଚୁପଚାପ ବସିଛନ୍ତି। ସେହି ମା ଯିଏ ନିଜ ନିଦ୍ରା ଛାଡ଼ି ତୁମକୁ ପାଳିଲେ, ଆଜି ତୁମ ସହିତ କଥା କହିବା ପୂର୍ବରୁ 10 ଥର ଭାବୁଛନ୍ତି। କାହିଁକି ଜାଣିଛ? କାରଣ ଆଜି ସେମାନଙ୍କର ନିଜ ସନ୍ତାନଙ୍କର ଶବ୍ଦ ସେମାନଙ୍କୁ ଉପରେ ଉଠିଗଲା। ଗୋଟେ ବାପା ପାଇଁ ସବୁଠାରୁ ଖରାପ ଦିନ ସେଟା ନୁହେଁ ଯେତେବେଳେ ତାଙ୍କର ଜେବ ଖାଲି ହୋଇଯାଏ ଦେ, ବରଂ ସେ ଦିନ ଯେତେବେଳେ ତାଙ୍କର ନିଜ ସନ୍ତାନ ତାଙ୍କ ସାମ୍ନାରେ ଉଚ୍ଚ ଶବ୍ଦରେ କହେ। ମା ବାପା ସେତେବେଳେ ମରନ୍ତି ନୁହେଁ ଯେତେବେଳେ ସ୍ୱାସ୍ଥ୍ୟ ରୁକିଯାଏ। ସେମାନେ ସେହି ଦିନ ଜିଉଁଥିବା ସମୟରେ ମରିଯାନ୍ତି, ଯେତେବେଳେ ସନ୍ତାନ ସେମାନଙ୍କୁ ପୁରୁଣା ଚିନ୍ତା ବୋଲି ଚୁପ୍ କରାଇ ଦେଇଥାଏ। 100 ଘରରୁ 80 ଘରର ଏହି ଅବସ୍ଥା। ସେଠାରେ ମା ବାପା ନୁହେଁ, କେବଳ ଦୁଇ ଜଣ ବୃଦ୍ଧ ରହୁଛନ୍ତି। ଯେଉଁ ସନ୍ତାନ ଏପର୍ଯ୍ୟନ୍ତ ନିଜ ପାଦରେ ଦଣ୍ଡାଇ ପାରୁନାହାନ୍ତି, ଯାହାଙ୍କର ଖର୍ଚ୍ଚ ବାପାଙ୍କ ଟଙ୍କାରେ ଚାଲୁଛି, ସେମାନଙ୍କର ଶବ୍ଦ ସବୁଠାରୁ ଉଚ୍ଚା। ଯେଉଁ ବାପା ତୁମକୁ କହିବା ଶିଖାଇଲେ, ଆଜି ତୁମେ ସେହି ବାପାକୁ କହିବା ଶିଖାଉଛ। ଯେଉଁ ମା ତୁମ ଆଂସୁ ପୋଛିଲେ, ଆଜି ସେହି ମା ତୁମ କଥାରେ କାନ୍ଦୁଛନ୍ତି। ଜରା ନିଜ ଘରକୁ ଦେଖ। ତୁମ ମାର ନୀରବତା ଶାନ୍ତି କି ଭୟ? ସୁଧରି ଯାଅ ସେଠାରୁ ପୂର୍ବରୁ, ଯେତେବେଳେ କହିବାକୁ ବହୁତ କିଛି ରହିବ, କିନ୍ତୁ ଶୁଣିବାକୁ କେହି ରହିବ ନାହିଁ। ସେମାନେ ଚାଲିଗଲେ ପରେ ପଛେ କେବଳ ପଶ୍ଚାତାପ ରହିଯାଏ। ମା ବାପାଙ୍କୁ ସମ୍ମାନ କରନ୍ତୁ। ଭଲ ଲାଗିଲେ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। କେବେ ଭାବିଛ କି, କାହିଁକି ଜଣେ ସ୍ତ୍ରୀ ନିଜ ସ୍ୱାମୀ ଥିଲେ ମଧ୍ୟ ଅନ୍ୟ ପୁରୁଷ ଦିଗରେ ଆକୃଷ୍ଟ ହୁଏ? କେବେ କେବେ ସ୍ୱାମୀଙ୍କର ପ୍ରେମ କମିଯାଏ, ଧ୍ୟାନ କମିଯାଏ ଏବଂ ସ୍ତ୍ରୀ ଏକା ଲାଗେ। ତେବେ ଯେତେବେଳେ ଅନ୍ୟ ପୁରୁଷ ଥୋଡ଼ା ଧ୍ୟାନ ଦେଉଛି, ମିଠା କଥା କହୁଛି, ଲାଗେ ସେଇ ହେଉଛି ସତ ପ୍ରେମ। କିନ୍ତୁ ସତ୍ୟ କ'ଣ? ସେ କେବଳ ଏକ ଭ୍ରମ, ଏକ ଧୋକା। ସ୍ୱାମୀଙ୍କର ପ୍ରେମର ସମାନ କେହି ନୁହେଁ। ସାତ ଫେରାର ବିଶ୍ୱାସ କେବେ ଭଙ୍ଗିବା ଉଚିତ ନୁହେଁ। ଆଜି ଯେ ମିଠା କଥା କହୁଛି, ସେ କାଲି ସାଙ୍ଗ ହେବ କି ନାହିଁ। ଅନ୍ୟର ରଖେଲ ହେବାଠାରୁ ଭଲ ନିଜ ସ୍ୱାମୀଙ୍କର ରାଣୀ ହୋଇ ରୁହ। ନିଜ ମୂଲ୍ୟ ବୁଝନ୍ତୁ, ପରିବାରକୁ ବଞ୍ଚାନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଫଲୋ କରନ୍ତୁ।